ଜୟ ଶ୍ରୀରାମ ଭାଇମାନେ, ଶୁଭ ସକାଳର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟେ ନୂଆ ଭିଡ଼ିଓକୁ ନେଇ ମୁଁ ଆସିଛି। ଆସିଥିଲି ମୁଁ ଯାଜପୁର ଟୁ କଟକ ଦେଇକି ଆମର ଭୁବନେଶ୍ୱର ଯିବାର ଅଛି ମୋ ଅଫିସ୍ କାମରେ। ଦେନ୍ ଦେଖିଲି ଗୋଟେ ଏକ୍ସପ୍ରେସ୍ ପୂର୍ବରୁ ଏକ୍ସପ୍ରେସ୍ ପଳେଇ ଯାଇଛି, ଯାହାଫଳରେ କି ଗୋଟେ ଛୁଆର ବାପା ମା ସେ ଟ୍ରେନ୍ରେ ପଳେଇଛନ୍ତି। ଛୁଆଟି ଯାଇପାରିନାହିଁ। ଯାହାକି ତାକୁ ପଚାରିବାରୁ କାହିଁ ଯାଇପାରିନି, ସେ କହିଲା ଟ୍ରେନ୍ ପୁରା ଜାମ୍ ଥିଲା, ଯାହାଫଳରେ କି ସେମାନେ ପଶି ଯାଇଛନ୍ତି, ମୋତେ ପଶିବାକୁ ଟାଇମ୍ ନାହିଁ, ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଛି। ସେଥିପାଇଁ ଆପଣମାନଙ୍କୁ ଗୋଟେ ମେସେଜ୍ ଦେଉଛି, ଯେତେବେଳେ ବି ଟ୍ରେନ୍ରେ ଆପଣ ସଫର କରୁଛନ୍ତି, ପ୍ରପରଲି ପ୍ରଥମେ ଟିକେଟ୍ କାଟି ନିଅନ୍ତୁ। ଆଉ ଯଦି ଫ୍ୟାମିଲି ସହିତ ଆପଣ କୌଣସି ବାହାର ଟୁର୍ ରଖିଛନ୍ତି, ଦେନ୍ ରିଜର୍ଭେସନ୍ କାଟି ନିଅନ୍ତୁ, ଆରାମରେ ତୁମେମାନେ ଯାଇପାରିବେ। ଆଉ ଯଦି ବାହାରୁ ଅନ୍ୟ ଅନ୍ୟ ଟ୍ରେନ୍ ଆସୁଛନ୍ତି, ଲୋକାଲ ବଗି ତୁମ ପାଇଁ ଦୁଇଟା ଆଗରେ, ପଛରେ ଦୁଇଟା, ଚାରିଟା ବଗି ଦେଉଛି। ଆଉ ସେ ବଗିରେ ଜାଣିଥିବ, 100% ଡେଫିନେଟଲି ସେ ଜାମ୍ ରହିବ ସେ ବଗି। ଆଉ ସେଥିପାଇଁ କହୁଛି, ଛୋଟ ଛୁଆଙ୍କୁ, ଯାହାକି ସେ ଛୁଆ ଜାଣିବାର ହେବ, ହଁ, ଗୋଟେ କଣ୍ଟାକ୍ଟ ନମ୍ବର ଦେଇପାରିବ ତ ଚଢ଼ିପାରିବ, ନିଜ ଗୋଟେ ପେଲିକି ଦୁଇ ଜଣଙ୍କୁ ଯାଇପାରିବ, ସେ ଛୁଆକୁ ନେଇକି ଲୋକାଲ ବଗିରେ ସଫର କରନ୍ତୁ, କୌଣସି ଆପତ୍ତି ନାହିଁ। ଦେନ୍ କିନ୍ତୁ ଯେଉଁ ଛୁଆ ପେଲିକି ଯାଇପାରିବନି, ସେ ଛୁଆକୁ ଏମିତି ଲୋକାଲ ବଗି ଭିଡ଼ରେ ନେବାଟା ଠିକ୍ ନୁହଁ। ବରଂ ଟ୍ରେନ୍ କ୍ୟାନସେଲ୍ କରିକି ଆମର ଲୋକାଲ ଟ୍ରେନ୍, ଯେକୌଣସି ଟ୍ରେନ୍, ପ୍ୟାସେଞ୍ଜର ଟ୍ରେନ୍ ଯାଇପାରିବେ। ନଚେତ୍ ଅନ୍ୟ ଗାଡ଼ି ପାଇଁ ମଧ୍ୟ ୱେଟ୍ କରନ୍ତୁ, ବସ୍ରେ ପଳେଇ ଯାଆନ୍ତୁ, ଯାହାଫଳରେ କି ଏଇ ସମସ୍ୟାଟା ଆଉ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେତେବେଳେ ବି ଟ୍ରେନ୍ରେ ସଫର କରୁଛନ୍ତି, ନିଜର ପ୍ରଥମେ ଜିନିଷପତ୍ର ସବୁ ଦାୟିତ୍ୱ ରଖନ୍ତୁ। କାହିଁକିନା 90% ଟ୍ରେନ୍ରେ ହିଁ ଚୋରି ହୁଏ, ମୋବାଇଲ କତୁରୁ, ବ୍ୟାଗ୍ କତୁରୁ ଇତ୍ୟାଦି। ସେଥିପାଇଁ ଆଉ ସେକେଣ୍ଡ କଥା ହେଲା, ଯେତେବେଳେ ବି ଆପଣ ସଫର କରୁଛନ୍ତି, ଫ୍ୟାମିଲିକୁ ପ୍ରପରଲି ଗାଇଡ଼ରେ ତାଙ୍କୁ ନେଇକି ଯାଆନ୍ତୁ, ଯାହାଫଳରେ କି ଗୋଟେ ଛୁଆ ରହିଗଲେ, ଗୋଟେ ଛୁଆ ପଳେଇଗଲେ, ଯାହାକି ଏ ଛୁଆଟି ଯଦି କିଛି ଜାଣିନଥିବ, ଆପଣ କଣ୍ଟାକ୍ଟ ନମ୍ବର, ଗାଁ ନାଁ ନ କହିପାରିଲେ ବେକାର ସେ ଛୁଆଟି ଲାଗେ ବହୁତ ହଇରାଣ ହେବ, କାନ୍ଦୁଛି ବସିକି ଛୁଆଟି। ଦେନ୍ ସେତିକି ମନେ ଅଛି ଯେ ତାଙ୍କ ବାବାଙ୍କ କଣ୍ଟାକ୍ଟ ନମ୍ବର ଅଛି, ତାଙ୍କ ବାବା ଅଲରେଡ଼ି ପଳେଇ ଯାଇଛନ୍ତି। କଣ୍ଟାକ୍ଟ କରିକି ଆମର ଯେଉଁ ପୋଲିସ ଅଫିସର ଭାଇମାନେ ଅଛନ୍ତି, ଆମର ଯେଉଁ ଟିଟି ଭାଇମାନେ ଅଛନ୍ତି, ଆମ ସାର୍ମାନେ ଅଛନ୍ତି, ସେମାନେ ତାଙ୍କ କଣ୍ଟାକ୍ଟ ନମ୍ବର କଲ୍ କରିକି ଏବେ ଯୋଗାଯୋଗ କରିଦେଇଛନ୍ତି। ଏତିକି ରିକ୍ୱେଷ୍ଟ କରୁଛି ଆପଣ।